ରାଜ୍ୟରେ ବେକାବୁ ହେଲାଣି କରୋନା। ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି, ସେହିପରି ସଂକ୍ରମଣ ମଧ୍ୟ ବଢିବାରେ ଲାଗିଛି। କରୋନା ପାଇଁ ସିଲ୍ କରାଯାଇଛି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। ଭିସୁଟରେ କାର୍ଯ୍ୟରତ ଜଣେ ଅଧ୍ୟାପିକାଙ୍କ ସ୍ୱାମୀ ଗତକାଲି କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ବିଶ୍ୱବିଦ୍ୟାଳୟକୁ ସିଲ୍ କରିଦେଇଥିଲେ। ଆଜିଠାରୁ ଆସନ୍ତା 3 ଜୁଲାଇ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ପରିସର ଓ ଏହାର ଆଖପାଖ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବୁର୍ଲା ଅଗ୍ନିଶମ ବିଭାଗ ଏହି ଅଞ୍ଚଳକୁ ବିଶୋଧନ ମଧ୍ୟ କରିଛନ୍ତି। She was present on Monday and Saturday all around the university. So as per the COVID-19 guideline, we need to sanitize the entire university. And contact tracing also be done. Today some other swab testing will be there. So and as per the government, secondary contact, we should close for 5 days. That's why we have declared the university closed for 5 days up to 3rd of July. And in between, it will totally be sanitized. ରାଜ୍ୟରେ ଆଜି 251 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 208 ଓ ଲୋକାଲ କଣ୍ଟାକ୍ଟ 43 ରହିଛି। ଏହାକୁ ମିଶାଇ କରି ରାଜ୍ୟରେ ମୋଟ ପଜିଟିଭ 7,316ରେ ପହଞ୍ଚି ଯାଇଛି। ସେହିପରି 5,199 ସୁସ୍ଥ ହୋଇଛନ୍ତି। ଏବେ ବି 2,094 ଆକ୍ଟିଭ କେସ୍ ରହିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 32, ଖୋର୍ଦ୍ଧାରୁ 26, ନୟାଗଡ଼ରୁ 14 ଜଣ ଚିହ୍ନଟ ହୋଇଛନ୍ତି। ପୁରୀ ଓ ବରଗଡ଼ରୁ 12 ଲେଖାଏଁ, ମାଲକାନଗିରିରୁ 10, ସୁନ୍ଦରଗଡ଼ରୁ 7, ଗଜପତିରୁ 6, ଝାରସୁଗୁଡ଼ା ଓ ମୟୂରଭଞ୍ଜରୁ 5 ଲେଖାଏଁ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ଦେବଗଡ଼ରୁ 4 ଲେଖାଏଁ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର, ବାଲେଶ୍ୱରରୁ 2 ଲେଖାଏଁ, ସୋନପୁର, ଯାଜପୁର ଓ ଅନୁଗୁଳରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଅମ୍ଫନ୍ ଡ୍ୟୁଟି କରିଥିବା ଜଣେ ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ସଂକ୍ରମିତ ହୋଇଥିବା ସୂଚନା ରହିଛି। ଆଜି ଭୁବନେଶ୍ୱରରୁ 12 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 4 କେସ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ ସଂକ୍ରମଣ 8 ରହିଛି। ଡୁମୁଡୁମାରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଶ୍ରୀରାମନଗରରୁ ଜଣେ ପଜିଟିଭ୍, ନୀଳାଦ୍ରି ବିହାରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜାଗମରା ଅଞ୍ଚଳରୁ ଜଣେ ପଜିଟିଭ୍ ବି ରହିଛନ୍ତି ଓ ୟୁନିଟ୍ 2 ଅଞ୍ଚଳରେ ଗୋଟିଏ କେସ୍ ଚିହ୍ନଟ ହୋଇଛି। ସେହିପରି ପ୍ରାଇଭେଟ୍ ମେଡିକାଲରେ ଜଣେ କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି ଏବଂ ପୁରୀରେ 12 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ମୋଟ 5,569 ନମୁନା ପରୀକ୍ଷଣ କରାଯାଇଥିବା ବେଳେ ସେଥିରୁ 12 ପଜିଟିଭ୍ ଆସିଛି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତରିତ କରିଦିଆଯାଇଛି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାରେ ଆଜି 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଅଛନ୍ତି କଟକ ମହାନଗର ନିଗମ ଅଞ୍ଚଳର। କଟକ ସହରରୁ ଚିହ୍ନଟ ସମସ୍ତ 7 ଯାକ କେସ୍ ଲୋକାଲ ସଂକ୍ରମଣ ବୋଲି ସୂଚନା ମିଳିଛି। 7 ଜଣଙ୍କ ମଧ୍ୟରୁ 6 ଜଣ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ କାଠଗଡ଼ା ସାହିର ଜଣେ 33 ବର୍ଷୀୟ ବୟସ୍କ ମହିଳା, ଥୋରିଆ ସାହିର ଜଣେ 52 ବର୍ଷର ପୁରୁଷ, ନୂଆପାଟଣାର 2 ଜଣ ମହିଳା, ମଙ୍ଗଳାବାଗ ଓ ଜଗତପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାନଦୀ ବିହାର ଅଞ୍ଚଳରୁ ମଧ୍ୟ ଜଣେ 40 ବର୍ଷିଆ ମହିଳା କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।